କାଠୁରିଆ କାଉ ତରଭୁଜଟିକୁ କାଟି ଏମିତି ଏକ ଘରରେ ପରିଣତ କରିଦେଲା। ସୁନ୍ଦର ବନ ଜଙ୍ଗଲରେ ଆଗକୁ ଖରାଦିନ ଆସୁଥାଏ। ତେଣୁ ସବୁ ଚଢ଼େଇମାନେ ନିଷ୍ପତ୍ତି ନେଲେ ନିଜ ନିଜ ଘରକୁ ଭଲସେ ଗଢ଼ିବା ପାଇଁ। ତେଣୁ ସେମାନେ ଏକ ଜଙ୍ଗଲରେ ବୈଠକ କଲେ। ଆରେ ଭାଇ ଭଉଣୀମାନେ, ଆଗକୁ ଜଙ୍ଗଲରେ ଖରାଦିନ ଆସୁଛି। ତେଣୁ ସମସ୍ତେ ନିଜ ନିଜ ଘରକୁ ଗଢ଼ିବା ପାଇଁ ଚେଷ୍ଟା କରିବ। ଗରମରୁ ରକ୍ଷା ପାଇବା ପାଇଁ ଆମକୁ ଏହା କରିବାକୁ ପଡ଼ିବ। ଝିଅ, ଆଜି ଜଙ୍ଗଲରେ ମିଟିଂ ବସିଥିଲା। ଗରମ ଦିନ ଆସୁଛି ଆଗକୁ। ତେଣୁ ସବୁ ଚଢ଼େଇମାନେ ନିଜ ନିଜର ଘର ତିଆରି କରିବେ। ଆମେ ବି ଆମର ଘର ତିଆରି କରିବା। ମା, ଆମେ ଆମର ତରଭୁଜ ଘର କରିବା। ଆଉ ଜମା ଗରମ ଲାଗିବନି, ବହୁତ ଥଣ୍ଡା ଲାଗିବ ତା ଭିତରେ। ସେମିତି ହିଁ ଘର କରିବା ଆମେ। ଟିକି ଚଢ଼େଇର ଝିଅ ତରଭୁଜ ଘର କରିବା ପାଇଁ ତା ମାଆକୁ କହିଲା। ହଉ ଝିଅ, ତୁ ଯଦି କହୁଛୁ ଆମେ ତରଭୁଜ ଘର ହିଁ କରିବା। କାଲି ମୁଁ ଯାଇ ଜଙ୍ଗଲରୁ ତରଭୁଜ ନେଇ ଆସିବି। ତାପରେ କାଠୁରିଆକୁ ଡାକି ଆମେ ଜଙ୍ଗଲରେ ତରଭୁଜ ଘରଟିଏ କରିଦେବା। ତା ପରଦିନ ସକାଳେ ଟିକି ଚଢ଼େଇ ବାହାରିଗଲା ତରଭୁଜ ସନ୍ଧାନରେ। ସେ ଯାଇ ପହଞ୍ଚିଲା ସେଇ ଗୁମ୍ଫା ପାଖରେ ଯେଉଁଠି ତରଭୁଜ ହୋଇଥିଲା। ସେଇଠୁ ସେ କିଛି ତରଭୁଜ ନେଇକି ଆସିଲା। ଟିକି ଚଢ଼େଇ କାଠୁରିଆ କାଉ ପାଖରେ ଯାଇକି ପହଞ୍ଚିଲା। କାଉ ଭାଇ, ଆଗକୁ ଜଙ୍ଗଲରେ ଖରାଦିନ ଆସୁଛି। ତେଣୁ ମୋ ଘର ଟିକେ ଯାଇକି ସଜାଡ଼ି ଦେବ। ହଁ ଟିକେ ଭଉଣୀ, ମୁଁ ତୁମ ଘର ଯାଇକି ସଜାଡ଼ି ଦେବି। କାଉ ଭାଇ, ମୋ ପାଖରୁ କେତେ ଟଙ୍କା ନେବ ତମେ? ମୁଁ ସବୁ ଚଢ଼େଇମାନଙ୍କ ପାଖରୁ 50 ଟଙ୍କା ହିଁ ନେଉଛି। ତେଣୁ ତୁମ ପାଖରୁ ସେ 50 ଟଙ୍କା ହିଁ ନେବି। କାଲି ଯାଇକି ମୁଁ ତୁମ ଘର କରିଦେବି। ହଁ କାଉ ଭାଇ, ଆମର ତରଭୁଜ ଘରଟିଏ ଦରକାର। ତମେ ଯାଇକି କାଲି କରିଦେବ। ହଁ ନିଶ୍ଚୟ, ମୁଁ କାଲି ସକାଳେ ଯାଇକି ତୁମର ତରଭୁଜ ଘରଟିଏ କରିଦେଇ ଆସିବି। କାଠୁରିଆ କାଉ ତରଭୁଜଟିକୁ କାଟି ଏମିତି ଏକ ଘରରେ ପରିଣତ କରିଦେଲା। ସେଥିରେ ଏକ ସୁନ୍ଦର ଗେଟ୍ଟିଏ ବି ଲଗାଇଦେଲା। ଘରଟି ବହୁତ ସୁନ୍ଦର ଲାଗୁଥିଲା। ଭିତରେ ମଧ୍ୟ ବହୁତ ଥଣ୍ଡା ଥିଲା। ଏମିତି ତରଭୁଜ ଘର ଦେଖି ଟିକି ଚଢ଼େଇର ଝିଅ ବହୁତ ଖୁସି ହେଲା। ଆରେ ବା, ଘରଟି ବହୁତ ସୁନ୍ଦର ହେଇଛି। ଥ୍ୟାଙ୍କ ୟୁ କାଉ ଭାଇ, ତମେ ଆମ ଘର କରିଦେଇଥିବାରୁ। ବହୁତ ବଢ଼ିଆ ହେଇଛି ଘର।